ଆଜି 5 ଦିନ ଚାଲ ମାଗଣାରେ ଆପଣ ମୁଖ୍ୟ ଦେଉଛୁ ନା ନା ମୋଦି 5 ଦିନ ଚାଲ ମାଗଣାରେ ଆପଣ ମୁଖ୍ୟ ଦେଉଛୁ ନା ନା ମୋଦି କିଏ କହୁଛୁ ନା ନା ମୋଦି କିଏ ମୋଦି 2029 ପର୍ଯ୍ୟନ୍ତ ଆପଣଙ୍କୁ 5 କିଲୋ ଚାଉଳ ମିଳୁ ୟାର ମୋଦି ଗ୍ୟାରେଣ୍ଟି ଆଜି ଦେଇକି ଆସିଛି ସେ ଗ୍ୟାରେଣ୍ଟି ପାଇଁ ଆପଣଙ୍କୁ ସମର୍ଥନ ଦରକାର ଓଡ଼ିଶାରେ 34 ଲକ୍ଷ ଗରିବ ଲୋକଙ୍କ ପାଇଁ ଘର ଦିଆଯାଉଛି ଏ ଅଞ୍ଚଳ ଆଉ ସବୁ ଗରିବଙ୍କୁ ଘର ନେଇ ସାମ୍ନାରେ ଭାଇମାନେ ସବୁ ଗରିବଙ୍କ ପାଇଁ ଘର ଆସିବ ଏ ପାଇଁ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ଅଞ୍ଚଳରେ ପିଇବା ପାଇଁ ଆପଣଙ୍କୁ ଘରେ ପାଇପ୍ ଆସୁନି ଭାଇମାନଙ୍କରେ ଏବେ ମାମଲା ରୂପେ ଚାଲିଛି ପାଇପ୍ରେ ପାଣି ଆସୁନି ମାମଲେ ପାଇପ୍ରେ ପାଣି ଆସୁନି ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ପଠାଇଛନ୍ତି ଦିଲ୍ଲୀରୁ ଓଡ଼ିଶାରେ ମାମାନଙ୍କ ପାଇଁ ପିଇବା ପାଣି ଉପଲବ୍ଧ କରିବା ପାଇଁ ଏଠିକାର ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଯିଏ କହୁଛନ୍ତି ଆମେ 5 ମାସର ମୁଖ୍ୟମନ୍ତ୍ରୀ ହେଲୁ ଓଡ଼ିଶାଟା ଆମର ଜାଗେ ଜଣେ ବାହାରିଆ ଗମାସ ତାକୁ ଲଗେଇଛି କହୁଛନ୍ତି ଆମେ ସବୁ କରିଦେଉଛୁ ଏ ଅଞ୍ଚଳରେ ଶିକ୍ଷକ ଅଛନ୍ତି ଭାଇମାନଙ୍କ ସ୍କୁଲରେ ଟିଚର ଅଛନ୍ତି ଏ ଅଞ୍ଚଳରେ ସ୍କୁଲରେ ଶିକ୍ଷକ ନାହିଁ ଡାକ୍ତର ଅଛନ୍ତି ଡାକ୍ତର ଅଛନ୍ତି ଡାକ୍ତର ଏ ଅଞ୍ଚଳରେ ଲୋକମାନେ କାମ କରିବା ପାଇଁ ଇନେ କାମ କରୁଛନ୍ ନା ବାହାରକେ ଯାଉଛନ୍ ଇନେ ବାହାରକେ ବାହାରେ ଯାଉଛନ୍ ନା ଇନେ କାମ କରୁଛନ୍ ଦାଦନ ଯାଉଛନ୍ କି ନାହିଁ ଦାଦନ ଯାଉଛନ୍ କି ନାହିଁ ଯଦି ପିଇବା ପାଣି ଦରକାର ଯଦି ସ୍କୁଲରେ ଶିକ୍ଷକ ଦରକାର ଯଦି ଜଳସେଚନ ଦରକାର ଯଦି ଡକ୍ଟର ଦରକାର ଯଦି ଆପଣଙ୍କୁ କାମ ଧନ୍ଦା ଦରକାର ତାହେଲେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କହିଲେ ମୁଁ ତାଙ୍କର ପ୍ରତିନିଧି ଭାବେ ଆପଣଙ୍କର ପ୍ରତିନିଧି ଭାବେ ସେବା କରିବା ଦାୟିତ୍ୱ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।